ଶେଷରେ ଉତ୍ତର ଓଡ଼ିଶା 40,000ରୁ ଅଧିକ ଶ୍ରମିକ ହାତ ବାନ୍ଧି ବସିଛନ୍ତି। ସରକାରଙ୍କ ଶିଳ୍ପାୟନ ନାରାକୁ ଶକ୍ତ ଧକ୍କା, ଆଉ ପଦରେ ପଡ଼ିଲା ସରକାରଙ୍କ ମେକ୍ ଇନ୍ ଓଡ଼ିଶାର ବାସ୍ତବତା। ଉତ୍ତର ଓଡ଼ିଶାରେ ହଜାର ହଜାର ଶିଳ୍ପ ସଂସ୍ଥାରେ ତାଲା ଝୁଲୁଥିବା ବେଳେ ଏବେ ସରକାରଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାରେ 1980 ମସିହାରେ ଛୋଟ ବଡ଼ ପ୍ରାୟ 2,762 ଶିଳ୍ପ କାରଖାନା ଗଢ଼ି ଉଠିଥିଲା, ମାତ୍ର ଏଥିରୁ ଅଧିକାଂଶ ଶିଳ୍ପ ବନ୍ଦ ହେବାକୁ ବସିଲାଣି। 300ରୁ ଅଧିକ ବଏଲର କାରଖାନା ଓ 250ରୁ ଅଧିକ ବାଷ୍ପିତ କାରଖାନାରେ ଝୁଲୁଛି ତାଲା। ସେପରି 4ଟି ବୃହତ ଶିଳ୍ପ ମଧ୍ୟରୁ ବିର୍ଲା ଟାୟାର, ବାଲେଶ୍ୱର ଇସ୍ପାତ, ଷ୍ଟ୍ରୋକ୍ ଫେରୋ କାରଖାନା ବନ୍ଦ ହୋଇଯାଇଥିବା ବେଳେ ଇମାମି ଏବେ ରୁଗ୍ଣ ଅବସ୍ଥାରେ। ବାଲେଶ୍ୱରରେ ମଧ୍ୟ ବହୁ ଶିଳ୍ପ ପ୍ରତିଷ୍ଠା ହୋଇଥିଲା, ଆପଣ ଦେଖିବେ ଅନେକ ଶିଳ୍ପ କାରଖାନା ତାର ଯନ୍ତ୍ରପାତି ନାହିଁ, ତା ସେଟ୍ ଗୁଡ଼ିକ ରୁଗ୍ଣ ଅବସ୍ଥାରେ ପଡ଼ିଛି, ତାର ମଧ୍ୟ କେହି ମା ବାପ ନାହାନ୍ତି। ତେଣୁ ଲୋକମାନେ ଯେଉଁ କାରଖାନାରେ ଡାଇରେକ୍ଟଲି ଚାକିରି କରୁଥିଲେ ଏବଂ ଇନଡାଇରେକ୍ଟଲି ଯେଉଁ ମାନେ ସେ କାରଖାନା ଦ୍ୱାରା ଉପକୃତ ହୋଇଥିଲେ ଲୋକମାନେ ବହୁ ହତାଶ ଭିତରେ ଅଛନ୍ତି। 90 ଦଶକରେ ଗଢ଼ି ଉଠିଥିବା ବାଲେଶ୍ୱର ଜିଲ୍ଲାରେ ଶିଳ୍ପ ସମୃଦ୍ଧ ସହର ନାମରେ ବେଶ୍ ପରିଚିତ ଥିଲା, କିନ୍ତୁ ଏବେ ଏହା ଶ୍ରୀହୀନ ହୋଇଯାଇଛି। ହଜାର ହଜାର ଶ୍ରମିକ ସେମାନଙ୍କର ଶ୍ରମ ହରାଇଛନ୍ତି ଏବଂ ଅନେକ କମ୍ପାନୀ ମଧ୍ୟ ବନ୍ଦ ହୋଇପଡ଼ିଛି। 1991 ମସିହାରେ ବସନ୍ତ କୁମାର ବିର୍ଲାଙ୍କ ଦ୍ୱାରା ଜିଲ୍ଲାରେ ସର୍ବବୃହତ କାରଖାନା ପ୍ରତିଷ୍ଠା ହୋଇଥିଲା। 2009 ମସିହାରେ 10,000ରୁ ଅଧିକ ଋଣ ଭାର ହୋଇଥିବା ବେଳେ 847.7 କୋଟି କ୍ଷତି ସହି ବନ୍ଦ ହୋଇଯାଇଥିଲା। ଠିକ୍ ସେହିପରି 1984 ମସିହାରେ ପ୍ରତିଷ୍ଠିତ ମିତଲ ଗ୍ରୁପ୍ର ଇସ୍ପାତ ଏଲୋୟସ୍ ବା ବାଲେଶ୍ୱର ଏଲୋୟସ୍ 350 କୋଟିର ବିଦ୍ୟୁତ୍ ଋଣ ପରିଶୋଧ କରିପାରିନଥିଲା, ଫଳରେ 2022 ମସିହାରେ ବନ୍ଦ ହୋଇଯାଇଥିଲା କାରଖାନା। ସେହିପରି ଏଫ୍ ଫେରୋ ଷ୍ଟୋକ୍ କାରଖାନା ଏବେ ବନ୍ଦ ହେବାକୁ 3 ବର୍ଷ ମଧ୍ୟ ପୂରିଲାଣି। ଅନ୍ୟପକ୍ଷରେ ଜିଲ୍ଲାରେ ଚତୁର୍ଥ ବୃହତ ଶିଳ୍ପ ଇମାମି ପେପର ମିଲ୍ 1983 ମସିହାରେ ଗଢ଼ି ଉଠିଥିଲା, ମାତ୍ର ତାହା ଏବେ ରୁଗ୍ଣ ଅବସ୍ଥାରେ। ବର୍ତ୍ତମାନ ପ୍ରତ୍ୟେକ ମାସ 2 ଜଣ ପିଲା ଅର୍ଥ ଅଭାବରେ ହାର୍ଟ ଆଟାକ୍ରେ ମରୁଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ସମସ୍ତେ ଜାଣିଛନ୍ତି, MLA MP2 ଆରମ୍ଭ କରି ସମସ୍ତେ ଜାଣୁଛନ୍ତି। ପ୍ରତ୍ୟେକ ମାସ 2-3 ଜଣ ପିଲା ଏକ୍ସପାୟାର୍ଡ କରିଯାଉଛନ୍ତି, ତାଙ୍କ ପରିବାର ରାସ୍ତାରେ ବୁଲୁଛନ୍ତି, ଭିକ ମାଗୁଛନ୍ତି, ଉପାୟ ନାହିଁ। ଆଉ 2 ବର୍ଷ ଧରି ଦରମା ମିଳିନି, 15 ମାସ ଧରି ପ୍ଲାଣ୍ଟ ବନ୍ଦ ଅଛି, ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିଶ୍ରୁତି ମିଳୁନାହିଁ। ଶିଳ୍ପାୟନ ବୋଲି ଯେଉଁଟା କୁହାହେଉଛି ସେ ଶିଳ୍ପାୟନ ନୁହେଁ, ଆମ ଓଡ଼ିଶାର ମାଟି ପାଣି ପବନ ଲୁଣ୍ଠନ କରିବା ପାଇଁ ଏକ ଜନ୍ତା ବସା ହେଇଛି, ସେ ଜନ୍ତା ଭିତରେ ମୂଷାକୁ ଆଣିକି ଭର୍ତ୍ତି କରିକି ତାକୁ କତଲ କରିକି ଖାଇବେ ଏଇ ବ୍ୟବସ୍ଥା କରିଛନ୍ତି। ତେଣୁ ଏଥିରେ ସରକାର ତାଙ୍କର ଚୈତନ୍ୟ ଉଦୟ ହେବା ଦରକାର। ଓଡ଼ିଶାର ସମ୍ପଦ ଯେତିକି ଅଛି ଭାରତବର୍ଷରେ ସେତିକି ସମ୍ପଦ ନାହିଁ, ଏ ସମ୍ପଦକୁ ଲୁଟ୍ କରିବା ପାଇଁ କେବଳ ଲୁଟେରାମାନଙ୍କୁ ଡାକି ଆଣିବ, ଏଟାକୁ ଆଉ ବରଦାସ୍ତ କରାଯାଇପାରିବ ନାହିଁ। ବଡ଼ ଶିଳ୍ପମାନଙ୍କୁ ବାଦ ଦେଲେ ଅନେକ ଛୋଟ ଏବଂ ମଧ୍ୟମ ଶିଳ୍ପ ସଫୁ ନୁଡୁଲ୍ସ, ମକନ ଜିନ୍ସ, କପଡ଼ା ତିଆରି କାରଖାନା, କୋଷ୍ଟାଇଲ୍ ସିନ୍ଥେଟିକ୍ କାରଖାନା, ପ୍ଲାଷ୍ଟିକ୍ ତିଆରି ଆଜବେଷ୍ଟ କାରଖାନା, ନେଲପଲିସ୍ରେ ବ୍ୟବହୃତ କେମିକାଲ କାରଖାନା ଓ ନୀଳଗିରି ଫେଗ୍ରସ ଭଳି ଅନେକ ମଧ୍ୟମ ଶିଳ୍ପ ମଧ୍ୟ ବନ୍ଦ ହୋଇଯାଇଛି। ଅନେକ ମାଲିକମାନେ ସରକାରଙ୍କ ସବ୍ସିଡି ପାଇବା ପରେ ମଧ୍ୟ କାରଖାନା ବନ୍ଦ କରିଦେଇଛନ୍ତି। ଜୀବିକା ହରାଇଛନ୍ତି 40,000ରୁ ଅଧିକ ଶ୍ରମିକ, ଯାହାକି ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ପଦାରେ ପକାଇଛି। 80 ଦଶକରେ ଶିଳ୍ପ ସମୃଦ୍ଧ ବାଲେଶ୍ୱର ସହର ଏବେ ଶ୍ରୀହୀନ ହୋଇପଡ଼ିଛି। ଦୀର୍ଘ 2 ଦଶନ୍ଧି ଧରି ବଡ଼ ବଡ଼ ଶିଳ୍ପମାନେ ସେମାନେ ସେମାନଙ୍କର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଛୋଟ ଛୋଟ ଶିଳ୍ପମାନେ ମାଟିରେ ମିଶିଯାଇଛନ୍ତି ଏବଂ ଅନେକ ଶ୍ରମିକ ସେମାନେ ସେମାନଙ୍କର ଜୀବିକା ହରାଇ ବାହାର ରାଜ୍ୟରେ ଦାଦନ ଖଟିବାକୁ ଚାଲି ଯାଇଥିବା ବେଳେ ଅନେକ ଏଭଳି ଶ୍ରମିକ ରହିଛନ୍ତି ସେମାନେ ଜୀବନ ହରାଇ ଛାଡ଼ିଛନ୍ତି। ବାଲେଶ୍ୱର ଭିଡିଓ ଜର୍ନାଲିଷ୍ଟ ତାପସ ଦାସଙ୍କ ସହ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।